ତା ପୁରୁଣା ହିରୋଇନ୍ ଯଦି ହିରୋଇନ୍ ନେବେ ବିନିମୟ ବି ନେଇପାରିବେ, କିନ୍ତୁ ତାଙ୍କୁ ଷ୍ଟୋରି ଯାହା ମାଗିଛି ନେଇ ଷ୍ଟୋରି ମୋତେ ମାଗିନି, ମୋତେ ନେଇନାହାନ୍ତି, ଅଶ୍ୱିନୀ ରୋଲ୍ କରିଦେଇଛି ମୋର ନାଇଁ ବାଦାମବାଡ଼ି ଛକ କହିଛି ବାରମ୍ବାର ବାଦାମବାଡ଼ି ଛକ ଏଇଟା 100 ଟଙ୍କା, କିନ୍ତୁ ଏ ଚଷମା ଏଇଆ ଯେ ଚଷମାଟା ପିନ୍ଧିଲେ ମୋତେ ଟିକେ ଭଲ ଲାଗେ। ମୁଁ ବିନିଭାଇ ବିନି ପଟ୍ଟନାୟକ ଗୋଟେ ବ୍ରାଣ୍ଡ ଗୋଟେ ନାଁ ଯିଏକି ଗୀତ କରି କରି ଫାଷ୍ଟ କ୍ୟାରିୟର ଆରମ୍ଭ ତାଙ୍କର ଗୀତ ବନାଉଥିଲେ, ସେ ଗୀତ କେମିତି ସୁମଧୁର ହେବ ସବୁବେଳେ ଦାୟିତ୍ୱ ଥିଲା। ଆଜି ଯେଉଁ ସିନେମାଟା କରିଛନ୍ତି, ମୁଁ ବର୍ତ୍ତମାନ ସିନେମାର ଗୀତ ଦେଖିଲି, ଅଡ଼ିଓ ରିଲିଜ୍ ହେଲା, ଗୀତ ତାଙ୍କର ଗୋଟେ ଫିଲ୍ମର ଫ୍ଲପ୍ ହେଇନି, ବଜରଙ୍ଗୀ ହିଟ୍। ଏ ଝିଅଟା ବିଗିଡ଼ିଗଲା, ଯେଉଁଟାକି ପ୍ରଥମ ବାବୁସାନ ସୁପର ଡୁପର ହିଟ୍ ଗୀତ। ଆଉ ବିନିମୟଙ୍କର ଗୋଟେ ଭଲ ଗୁଣ କ'ଣ, ସିଏ କାହାକୁ ଖାଲି ହାତରେ ଫେରାନ୍ତିନି, ସିଏ କହିଦେବେ ନାହିଁ ମୁଁ ଦେଇଦେବି 70,000, 10,000 ଧରେଇ 60 ଗଲା କୁଆଡ଼େ, ନା ସେ ଭଲ ନେଇଛନ୍ତି। ବଜରଙ୍ଗୀରେ ମୋର ବହୁ ସିନ୍ କଟିଯାଇଛି, ମୁଁ ଭଲ ନେଇଛି। ମୁଁ ସେତେବେଳେ ଅମଳରେ ମୋତେ 20,000 ଟଙ୍କା ଦେଇଥିଲେ, ମାନେ ବେଶୀ ଦିନ ନାହିଁ, 2 ଦିନ କାମ ପାଇଁ ମୁଁ ପଇସା ପାଇଛି, ଆଉ ନ ପାଇଥିଲେ ମୁଁ ନାଇଁ ସେତେବେଳେ ଥିଲା ପିଙ୍କ ପିଙ୍କ ଏଇ ଯେଉଁ 1,000 ଟଙ୍କିଆ। ଆଉ ଶୁଣନ୍ତୁ, ଆଉ ଗୋଟେ ଭଲ କଥା, ବିନିଭାଇଙ୍କ ପୁଅ ଗୋଟେ ସର୍ଟ ମୋର ଥିଲା, ବିନିଭାଇ ପୁଅଙ୍କୁ ଗୋଇଠାଟିଏ ମାରିବି, ତାପରେ ସିଦ୍ଧାନ୍ତକୁ ଫାଇରିଂ କରିବି। ତ ମୋ ଯେହେତୁ ପୁତୁରା, ମୋ ହାତ ଗୋଡ଼ ଗଲା ନେଇ ମୁଁ ଫାଇଟ୍ ମାଷ୍ଟର ବମ୍ବେରେ ଥିଲେ, ମୁଁ ତାଙ୍କୁ କହିଲି ଆପଣ ଜୋତାଟା ପୁରେଇ ଦିଅନ୍ତୁ, ନିଅନ୍ତୁ ମୋର ଜୋତାଟାରେ କେବଳ କ୍ୟାମେରାରେ ତା ଛାତିକି ଦିଅନ୍ତୁ, ହଁ ସମ୍ମାନ ନୁହଁ ପୁଅଟା ବା ଏଠି ଯଦି ସାମ୍ନାରେ ଆଉ କିଏ ସିଦ୍ଧାନ୍ତ ଫିଦ୍ଧାନ୍ତ ପଡ଼ିଥାନ୍ତା ମାରିଥାନ୍ତି, କିଛି ଅସୁବିଧା ନାହିଁ। ନାଇଁ ସେଇଟା କାହିଁକି ଆମେ ପ୍ରଫେସନାଲ, ସେଇଟା ପ୍ରଫେସନାଲ, କିନ୍ତୁ ଗ୍ୟାରେଣ୍ଟେଡ଼ ଏତିକି କହିବି, ନାଇଁ ପ୍ରଫେସନାଲ MLA ଅଲଗା ପାଠ, ତମେ MLA ଅଲଗା, ଆମ ଫିଲ୍ମ ଲାଇନ୍ କଥା ଅଲଗା, ସେ ଗୋଟେ ହେଉଛନ୍ତି ମେଗାଷ୍ଟାର ସୁପରଷ୍ଟାର। କିନ୍ତୁ ଏତିକି କହିବି, ଆଜି ବିନି ଭାଇ ମୋତେ ଯେତେବେଳେ ଡାକିଲେ କାଲି ଫୋନ୍ କଲେ, କିନ୍ତୁ ଭଲ ହେଲା କାଲି ଫୋନ୍ କରିଥିଲେ ବୋଲି ଆଜି ମୁଁ ଆସିକି ପହଞ୍ଚି ପାରିଲି। ଗୋଟେ କଥା, ନାଇଁ ବାଦାମବାଡ଼ି ଛକ କହିଛି ବାରମ୍ବାର ବାଦାମବାଡ଼ି ଛକ ଏଇଟା 100 ଟଙ୍କା, କିନ୍ତୁ ଏ ଚଷମା ଏଇଆ ଯେ ଚଷମାଟା ପିନ୍ଧିଲେ ମୋତେ ଟିକେ ଭଲ ଲାଗେ। ଆଉ ଗୋଟେ ଲୋକ ମରିଗଲାଣି, ମୁଁ ତାକୁ ନେଇକି ଯାଇଥିଲି ପିଣ୍ଟୁ ନନ୍ଦ, ତାକୁ ବି ଚଷମା ଭାରି ପସନ୍ଦ ଥିଲା ଭାରି। ଆଉ ଏତିକି ବିନି ଭାଇ କହିବି, ବିନି ଭାଇ ଛାଡ଼ିଦେବି, ଏ ସମୟ ରଖିବିନି, ସେପଟେ କାମ ଅଛି, ମୁଁ ଯାହା ଅନର୍ଗଳ ଗପିବା କଥା ଗପିବି, କିନ୍ତୁ ଏତିକି କହିବି, ସନମ ତୁ ସୁହାନା ଏ ଗୀତ ଏତେ ଏ ଯେଉଁ ସସ୍ପେନ୍ସ ହେଇଛି, ଟ୍ରେଲର ଦେଖିଲି, ଆପଣ ସମସ୍ତେ ଆସନ୍ତୁ ଏ ସିନେମା ଦେଖିବାକୁ, କାହିଁକି ନା ଆକୁ କାଟିଛନ୍ତି କିଏ, କଟାକଟି ସୁକୁମାର ମଣି, ଶୁଣନ୍ତୁ କଟାକଟି ସୁକୁମାର ମଣି, ଏବଂ କ୍ୟାମେରାଟାକୁ ଚଲେଇଛନ୍ତି ଅଜିତ ମୋ ପ୍ରିୟ, ମୋର ଯିଏ ବାଜି ବାଜି ବାବାଜି କରିଥିଲେ, ଏବଂ ଏ ସିନେମା ବିନି ଭାଇ ଯେତେବେଳେ କରିଛନ୍ତି, ଇଏ ନିଜେ ବସିଥିବେ ମୋତେ ଯେତିକି ଲାଗୁଛି, କାରଣ ପ୍ରତି ସର୍ଟ ଲାଗୁଛି ହିନ୍ଦୀ ହିନ୍ଦୀ, ଆଉ ଲୋକଙ୍କର ଗୋଟେ ଡରାଉନି କଥା ରହିଛି, ଆଉ ସସ୍ପେନ୍ସ ଥ୍ରିଲର ବହୁତ ଦିନ ପରେ ଆସୁଛି। ନୂଆ ହିରୋଇନ୍ ଦରକାର, କାରଣ ପୁରୁଣା ହିରୋଇନ୍ ନେଲେ ନ ଖରା, କାହିଁ କହିଲୁ ସିଏ ଯେଉଁ ଭୂତରେ ଦରକାର, ଭୂତଟା କେତେବେଳେ ନଙ୍ଗଳା ହେଇଯିବ, କେତେବେଳେ ଇଏ ହେଇଯିବ, ମାନେ ଦରକାର ଯାହା, ତା ପୁରୁଣା ହିରୋଇନ୍ ଯଦି ହିରୋଇନ୍ ନେବେ ବିନିମୟ ବି ନେଇପାରିବେ, କିନ୍ତୁ ତାଙ୍କୁ ଷ୍ଟୋରି ଯାହା ମାଗିଛି ନେଇ ଷ୍ଟୋରି ମୋତେ ମାଗିନି, ମୋତେ ନେଇନାହାନ୍ତି, ଅଶ୍ୱିନୀ ରୋଲ୍ କରିଦେଇଛି ମୋର ନେଇନାହାନ୍ତି, କିନ୍ତୁ ମନେ ପଡ଼ିଲା ନା ସେମିତି କିଛି ନାହିଁ। ବିଟୁ ଭାଇ ସବୁବେଳେ ଆସନ୍ତି, ଏଇଟା ଗୋଟେ ଆମର ଅଳ୍ପ ଆର୍ଟିଷ୍ଟ ଥିଲେ, ବେଶୀ ଆର୍ଟିଷ୍ଟ ନାହିଁ, ତାଙ୍କ ପାଇଁ କ୍ୟାରେକ୍ଟର ଗୋଟେ ନଥିଲା, କିନ୍ତୁ ସେ ବାବା ସୁଟିଂ ସେଟ୍ରେ ଆସନ୍ତି, ତାଙ୍କ ଗାଡ଼ି ୟୁଜ୍ ହେଇଛି ସବୁ ଅଛି, କିନ୍ତୁ ସେ ଆସନ୍ତି, ସେ ଆସନ୍ତି କମେଣ୍ଟ କମେଣ୍ଟ ଯେଉଁମାନେ ଦେଉଛନ୍ତି ତାଙ୍କୁ କହିଲି ମୁଁ ବାଦାମବାଡ଼ି ଛକରୁ ବେତା କିଣିକି ରଖିଛି, ମୁଁ ଏତିକି ପାଚିଆ କିଣିକି ରଖିଛି, ତମେ ଯାହା ସୋଦା ଦେବ ଗଛ ଉପରେ ବସି ମୁଁ ରଖିଛି, ଯେଉଁଦିନ ଭେଟଭାଟ ହବା ଫେରେଇ ଦେବି, କାହିଁକିନା ଆପଣ ଦେଖନ୍ତୁ ଏତେ କଷ୍ଟ କରି ଆଜି ବି ଆମର ସୋରିଷ ତେଲ ଜିରା ନଥାଉ, କିନ୍ତୁ ଆମେ ଭଲ ଫିଲ୍ମ କରିବା ପାଇଁ କଳାକାରଗିରି କରୁଛୁ, ଆଉ ପ୍ରଡ୍ୟୁସର ଯିଏ କରୁଛନ୍ତି କେତେ କଷ୍ଟରେ ପଇସାଟା ଆଣି କରିଥିବେ, ତେଣୁକରି ଆପଣମାନେ ସମସ୍ତେ ଯେମିତି ହଉ ଆସି ସିନେମାଟିକୁ ଦେଖିଲେ ଭଲ ଲାଗିବ, ଆଉ ଆମେ ବାରମ୍ବାର ହାତ ଯୋଡ଼ି କାହିଁ କହିବୁନି ନା ଆମେ ସିନେମା ଭଲ କଲୁଣୁ। ଅବେ ଅବେ ପ୍ରିୟ, ଆଉ ଏଇଠି ବିନି ଭାଇକି ରିଲାକ୍ସ ଦେବି, ଭାଇକି ବହୁତ ଡାକିଲେଣି, ମୁଁ ତାପରେ କହୁଛି ମିଟୁଭାଇ ସବୁବେଳେ ରହନ୍ତି, ସବୁ ଫିଲ୍ମରେ ଅଛନ୍ତି, ରହିବେ ନିଶ୍ଚୟ, ନେକ୍ସଟ ଫିଲ୍ମରେ ରହିବେ, ତାଙ୍କ କ୍ୟାରେକ୍ଟର ଅଲଗା, ଏଥର କହୁଛନ୍ତି ଭିଲିଆନ୍ କରିବେ, ଆଉ ଏଥର କହିବେ ଭିଲିଆନ୍ କରିବେ, ଆରଥର ପୋଲିସ କରିବେ, ନା ନିଶ୍ଚୟ ସିଏ ବହୁତ ଖୋଲା ହୃଦୟ ଲୋକ, ସିଏ ମୋତେ ଫାର୍ଷ୍ଟ ସେକେଣ୍ଡ ରହିବେ, ସେ ଗୋଟେ ମେନ୍ ରହିବେ, ସେ ରହିବେ ନିଶ୍ଚୟ ରହିବେ।
କରିବା ଆଉ ସେ ଖୋଲା ହୃଦୟ ଲୋକ, ତାଙ୍କର ଆକ୍ଟିଙ୍ଗ ବି ବହୁତ ଭଲ, ଖାଲି ହୃଦୟ ଖୋଲା ନୁହଁ, ତାଙ୍କ ଆକ୍ଟିଙ୍ଗ ଗୋଟେ ଜବରଦସ୍ତ ଥାଏ। ପୁଷ୍ପା ଟୁରେ କରିକି ଆସିଲେ ଓଡ଼ିଆର ଗର୍ବ, ସେ କାମ ଛୋଟ କଥା ଅଛନ୍ତି, ଆଗ ଭଳିଆ ସେଇ ଆର୍ଟିଷ୍ଟ ଅଛନ୍ତି କି ଲୋକମାନେ ତାକୁ ଖୋଜୁଛନ୍ତି, ମନେ ପକାଉଛନ୍ତି, ସେତିକି ଭଲ ଲାଗୁଛି, ସେ ଖୁସି ଖୁସି ପାଆନ୍ତି, ଇଣ୍ଡଷ୍ଟ୍ରି ପାଇଁ ସବୁ କିଛି କରିଦିଅ ସବୁବେଳେ ପିଲାମାନେ ବି ମୋତେ ହିରୋ କରୁଛନ୍ତି। ଧନ୍ୟବାଦ। ମୋତେ ସେଇଟା ଶୁଣିକି ହବ, ମୋତେ ଶୁଣିବେ କଷ୍ଟ ହେଲା, କେମିତି ଗଲା, କେଉଁ ଲ୍ୟାବ୍ରୁ ଗଲା, କି କାହାଙ୍କ ପାଖରୁ କି ଗଲା, କେମିତି ହେଲା, ସେଇଟା ଟିକେ ରିଭ୍ୟୁ କରିବାକୁ ପଡ଼ିବ। ତାହେଲେ ଯିଏ ବି ଆମ ଲାଇନ୍ର ଲୋକ ସେ ନେବା କଥା ନୁହଁ, କିମ୍ବା ଆଉ ଗୋଟେ ଅଲଗା ଲୋକ ହାବରେ ପଡ଼ିଯାଇଛି ବୋଲି ପଳେଇଛି, ନହେଲେ ଯେଉଁଠି ସବୁ ଷ୍ଟୁଡ଼ିଓ ହୁଏ, ଷ୍ଟୁଡ଼ିଓ ପାଖରେ ସେଇ ପ୍ରାଇଭେସି ରହେ, ସବୁ ଜିନିଷ ହୁଏ, କିଛି ଗୋଟେ ଅଲଗା ଲୋକ ହାବରେ ପଡ଼ିଛି, ଯିଏ ବି ନେଇଯାଇଛି, ଯାହା ବି ହଉ, ତା'ପରେ ତାଙ୍କର ସବୁ ପ୍ରୁଫ୍ ଅଛି, ସେ ଆଗରୁ ବି ଆମେ ଜାଣିଛୁ ସେ ଫିଲ୍ମ କରିଥିଲେ, ସେ ଯେଉଁଟା ଅସୁବିଧା ହେଇଛି ତାକୁ ବି ରେକ୍ଟିଫାଏ ହେବ, ଆସୋସିଏସନ୍କୁ ଯିବ, ତା ବାଟ କରାଯିବ। ମୋତେ ସେତେବେଳେ କହିଛି ଯେଉଁ ଜିନିଷ ଦରକାର, ଛୋଟ କାଟି ଆମେ ଷ୍ଟୁଡ଼ିଓର କାମ ମୁଁ କରିଛି, ଫିଲ୍ମ ସରିଛି, ଯେତେବେଳେ ଯାହା ଦରକାର ଆମେ ନିଶ୍ଚୟ ସାହାଯ୍ୟ କରୁ, ଆମେ ସପୋର୍ଟ ରହିଛୁ, ଜଣେ ଆର୍ଟିଷ୍ଟକୁ କେମିତି ଫିଲ୍ମ ରିଲିଜ୍ ହେଲେ ତା'ର ସବୁ ଜିନିଷ ଖୁସି ହୁଏ, ରିଲିଜ୍ ନହେଲା ପର୍ଯ୍ୟନ୍ତ ସେ ଫିଲ୍ମଟା ଆମେ ଅସମ୍ପୂର୍ଣ୍ଣ ଭଳିଆ ଲାଗେ, ସେ ରିଲିଜ୍ ହେଲେ ତାକୁ ମନକୁ ଶାନ୍ତି ମିଳେ, ପଇସା ମିଳୁ ନ ମିଳୁ ତାକୁ ଶାନ୍ତି ଲାଗେ। ନା କରିବେ ରିଲିଜ୍ ନିଶ୍ଚୟ କରିବେ, ଏଇ 24 ଭିତରେ ହେବ, ଆଉ ଟପିବନି, ନହେଲେ ଅତି ବେଶୀରେ 25 ଫାଷ୍ଟ ୱିକ୍ରେ ହେବ। ହଉ ଆମେ ଖୁସି ହେବା, ମିଟୁ ଭାଇଙ୍କ ଫିଲ୍ମ ଗଲେ, ସେ ବହୁତ କଷ୍ଟରେ ଫିଲ୍ମ ଅଛି, ଆଉ ଗୋଟେ ଫିଲ୍ମ ଷ୍ଟୋରୀ ରେଡ଼ି କରି ରଖିଛନ୍ତି, ସେଇଟା ବି କରିବେ, ମୋତେ କହିସାରିଲେଣି, ସେ ସବୁ ରେଡ଼ି କରି ନିଜେ କରି, ଯାହା ବହୁତ ନିଶା ଅଛି, ସେ ନିଶା ଆଜିକାଲି ଦୁନିଆରେ ମିଳିବା ବହୁତ କଷ୍ଟକର। ଉଦ୍ୟ ଲୋକ ସେ ଯାହା ଯାହାନ୍ତି ସତ କଥା କହିଦିଅନ୍ତି, କିନ୍ତୁ ସତ କଥା କହିଲେ ବି ବେଳେ ଅସୁବିଧା ହୁଏ, ମୁଁ ସବୁବେଳେ କହେ ସତ କଥା କୁହନ୍ତୁନି, ଆଜିକାଲି ସତ କହିବା ବି ବହୁତ କଷ୍ଟ, ଖୋଲା ଲୋକ ଆମ ହୃଦୟରେ କିଛି ନଥାଏ, ସେ ଆଉ ସବୁଠୁ ବଡ଼ କଥା, ସେ ସିନେମା ଇଣ୍ଡଷ୍ଟ୍ରି ଲୋକଙ୍କୁ ଭଲ ପାଆନ୍ତି, ତାଙ୍କ ଜୀବନ ହେଉଛି ସିନେମା, ସେ ଯାହା କହିଲେ ଯେଉଁଠି ଯିଏ ଡାକିବ ସିନେମା କଥା କଲେ ଜୀବନ ଦେଇଦେବେ, ସେଇଟା ତାଙ୍କର ବଡ଼ କ'ଣ, ସବୁ ସାକ୍ରିଫାଏ କରିଦେବେ, ଯେଉଁ କାମ ତୁମେ ଛାଡ଼ିଦେବେ, ସିନେମା ସୁଟିଂ ଅଛି କହିଥିଲା, ଫୋନ୍ ଗୋଟେ ବୁଲେଇଲା ମାନେ ସେ ସବୁ କାମ ଛାଡ଼ିଦେଇ ପଳାଇ ଆସେ, ପଇସା ପ୍ରେମୀ ଲୋକ ନୁହଁ, ସେ ଭଲ ପାଆନ୍ତି ସିନେମା ଇଣ୍ଡଷ୍ଟ୍ରି, ସେଥିପାଇଁ ଆମେ ଖୁସି ଲାଗୁ, ଏମିତି କିଛି ଲୋକ ଥିଲେ ମାନେ ସେଥିପାଇଁ ସେ ବାଇକ୍ରେ ଆସନ୍ତି, ତାଙ୍କର ନିଜର ସେମିତି କୋଠାବାଡ଼ି ନାହିଁ, ନିଶ୍ଚୟ ନିଶ୍ଚୟ ସରଳତା, ଯିଏ ପଇସା ନଦେଲେ କିଛି କହନ୍ତିନି, ପଳାନ୍ତି ଚୁପଚାପ, ସେ ଦେଲେ ସେଇଟା ତାଙ୍କ ସରଳତା, କିଛି ଡିମାଣ୍ଡ ନଥାଏ, ଫିଲ୍ମ ଇଣ୍ଡଷ୍ଟ୍ରି ଭଲ ପାଆନ୍ତି, ସେ ଭଲ ପାଏ ଲୋକ ବହୁତ ଅଳ୍ପ। ମୁଁ ଯାହା ଯେତିକି ଭଲ ପଇସା ନେଇ, ଯେତେବେଳେ ଯେତିକି ଯେତେବେଳେ ଯେଉଁଠି ବଜେଟ୍ ଥିବ ଯାହା ଦେଲେ, ମିଟୁ ଭାଇ ଏତିକି, ହଉ ଯାହା କହିଲ ଆଉ, ଏଇଥିରେ ଭାବି କହି ରହିତ, ସେଠି ଖୁସି ଅଛି, ଖୁସି ଅଛି। ମିଟୁ ଭାଇଙ୍କୁ ମାର୍କେଟ ବିଲ୍ଡିଂ ଭାରି ପସନ୍ଦ, ଆଗରୁ ରହୁଥିଲି ତ, ସେ ଭବିଷ୍ୟ ଭଲ ପାଆନ୍ତି, ସେ ସେଠି ବୁଲିଲା ଲୋକ ସବୁ ଦେଖିଲେ, ତାଙ୍କୁ ଲୋକ ଟିକେ ଦୀପାତ ମିଟୁ ଭାଇ ପଚାରିଦେଲେ, ସେ ଖୁସି ହୁଅନ୍ତି ଆଉ, ତାଙ୍କ ସେଇ ଖୁସି ଭାଇ।